गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लङ्घयते गिरिं यत्कृपातमहं वन्दे परमानंद माधवम्। भागवत महापुराण दशम स्कंध सप्तचत्वारिंश अध्याय। चैनल जदि नुआ अछंती चैनल टी को सब्सक्राइब करी बेल आइकन को प्रेस कर दियंतो। प्रतिदिन सकाळ 6टाରୁ 7टा पर्यंत भागवत गोटिए अध्याय हेउ पछे निश्चय शुणंतो। आसंतु आरंभ करिबा सप्तचत्वारिंश अध्याय। मल्ल युद्ध जे कंस वध 47 ए संवाद। श्री शुक उवाच शृण राजन वीर रस कंस जे होइला हरस। राम मुष्टिके मरा मरी चाणूर संगे नर हरि। हस्त चरण छंदा छंदी गज को गज जेन्हे बांधी। एक आर के बलियार रामंकु करे से प्रहार। मुष्टि की मुष्टि परिताल देहु गलई श्रम झाल। जानू रे जानू परिबंध कोपे करंती वीरनाद। मुंड को मुंड मरा मरी हृदरे हृद भिड़ा भिड़ी। धरी घुराई पुणी छाड़ी पुण बसंती बेगे माड़ी। पुणी छड़ाई पछ घुंची धरंती बेगे बल आंची। एक आर के धरी बेगे गर्जी पड़ंती भूमि भागे। तेली पकाई पुणी उठी हृदय ताड़ंती वज्र मुष्टि। पुण धरंती पुण छाड़ी मुंड को मुंड कोड़ा कोड़ी। रुधिर बहे तनु फाटी देह को देह पिटा पिटी। पर्वत प्राय बेनिमाले जुझंती राम कृष्ण तुले। देखी बोलंती नर नारी अन्याय कला दंडधारी। बालक राम कृष्ण दुई मालंक संग ते जुझाई। केमंते देखु अछि एहा हृदरे नव सई दया। मराए बाळु तपुअकु धर्म सहिब किए हाकु। सभारे बसी बड़ लोके अधर्म करुछंती थोके। सकले कंस प्रियकारी धर्म धर्म न विचारी। युद्धे के अवा बलियार एहा न करंती विचार। पर्वत प्राय बेनिमाल वक्र शरीर एहांकर। बालक पुओ कुओ नाओ अति सुकुमार देह। एही सभारे धर्म नाही एठारे थिबा न जोगाई। मुनिए कही छंती पूर्वे
ବେଦ ପୁରାଣର ପ୍ରସ୍ତାବେ ଅଧର୍ମ କୂଟ ସଭା ଯହିଁ ପଣ୍ଡିତେ ନ ବସିବ ତହିଁ ସଭାର ଦୋଷ ଯେ ଜାଣନ୍ତି ବିଚାରି ପ୍ରବେଶ ନୁହନ୍ତି ଜାଣି ତ ଜାଣି ପକ୍ଷ ବହି ନରକେ ପଡ଼ନ୍ତି ସେ ଯାଇ ଏମନ୍ତେ ରାମ କୃଷ୍ଣ ତୁଲେ ସମର କରୁଛନ୍ତି ମାଲେ ଏକ ଆରକେ ଛିଦ୍ର ଟାକି ନିଶ୍ଚଳ କରୁଛନ୍ତି ଆଖି ରାମ ଗୋବିନ୍ଦେ ନାରୀ ଚାହିଁ କହନ୍ତି ଅଙ୍ଗୁଳି ଦେଖାଇ ଦେଖ ଏ କୃଷ୍ଣର ବଦନ ଗଳୁଛି ଝାଳ କଣା ମାନ ଫୁଟିଲା ପଦ୍ମ କୋଶ କିସେ ଜଳ ସିଞ୍ଚିଲା ପ୍ରାୟ ଦିଶେ ଦେଖ ଏ ରାମର ବଦନ ତମ୍ବାର ପ୍ରାୟ କଲୋଚନ ଚାହାନ୍ତି ମୁଷ୍ଟି କବଦନ ଅଳପ ହାସେ ଶୋଭମାନ ଧନ୍ୟ ସେ ବ୍ରଜ ଭୂମି ଦେଶ ପୁଣ୍ୟ ସେ କଲା ଗୋ ଶେଷ ମାୟା ମନୁଷ୍ୟ ରୂପ ଧରି ଯହିଁ ବୁଲନ୍ତି ରାମ ହରି ଚିତ୍ର ବିଚିତ୍ର ବନମାଳେ ଗୋପାଳ ପୁଅଙ୍କର ମେଳେ ଗାଈ ଚରାଇ ବେଣୁ ଶୋନେ ପାଦେ ଚଳନ୍ତି ବନେ ବନେ ଧ୍ୱଜ ଅଙ୍କୁଶ ଚିହ୍ନ ପାଦେ ଶଙ୍କର ପୂଜନ୍ତି ଆନନ୍ଦେ ନନ୍ଦର ବ୍ରଜେ ଗୋପ ନାରୀ ଅନେକ ତପ ଛନ୍ତି କରି ଅପୂର୍ବ ରୂପ ଏହାଙ୍କର ଦେଖିତେ ଯିଲେ ଘର ଦ୍ୱାର ପିବନ୍ତି ଚକ୍ଷୁ ଦ୍ୱାରେ ରୂପ ଅଜ୍ଞାନୀ ଜନଙ୍କୁ ଦୁରାପ ଦୋହନେ ମନ୍ଥନେ ରନ୍ଧନେ ଲେପନେ ଦୋଳା ଅବଧାନେ ଅଗଣା ପିଣ୍ଡା ଛେରା ଦେଇ ଯେତେ ବ୍ୟାପାର ଗୃହେ ଥାଇ ଏହାଙ୍କ ନାମ ଗାଈ ତୁଣ୍ଡେ ଗୋପୀଏ ହାଟ ରାଜଦାଣ୍ଡେ ଏହାଙ୍କ ପାଦେ ଚିତ ଦେଇ ସୁସ୍ୱର କଣ୍ଠେ ଗୀତ ଗାଇ ଧନ୍ୟ ତାହାଙ୍କର ଜୀବନ କୃଷ୍ଣ ନ ଜାଣନ୍ତି ଆନ ଗୋରୁ ଚରାଇ ବୃନ୍ଦାବନେ ଏ ଯେ ଆସନ୍ତି ରାତ୍ର ମାନେ ଯିବାର ବେଳେ ବେଣୁ ଗୀତ ଶୁଣି ହୁଅନ୍ତି ମୂରୁଛିତ ଘରୁ ବାହାର ହୋଇ ଦେଖି ନିର୍ମଳ କରୁ ଥାନ୍ତି ଆଖି ଶ୍ରୀ ଶୁକବାଚ ଏମନ୍ତ ବୋଲୁ ବୋଲୁ ଜନେ କୋପ ବସିଲା କୃଷ୍ଣ ମନେ ମଞ୍ଚାରେ ବସି ତାତ ମାତ ତାଡ଼ନ୍ତି ନିଜ ଶିରେ ହସ୍ତ ଦଇବ କରି ଅଛି ଏହା ଆମ୍ଭରେ ନାହିଁ ତାର ଦୟା ନନ୍ଦର ଘରେ ଲୁଚାଇଲୁ ଏବେ କଂସର ମୁଖେ ଦେଲୁ ବିଧାତା ଦେଉଛି କଷଣ ଦେଖିବୁ ପୁତ୍ରଙ୍କ ମରଣ
ଦେବକୀ ପୁତ୍ର ମୁଖ ଚାହିଁ ବେନି ନୟନ ଅଶ୍ରୁ ବହି ବୁଡ଼ିଲା ମହାଶୋକ ଜଳେ ଧରିଛି ବସୁଦେବ କୋଳେ ମନୁଷ୍ୟ ମଣି କଲେ ଭ୍ରାନ୍ତି ପୁତ୍ରଙ୍କ ବଳ ନ ଜାଣନ୍ତି ମାଲଙ୍କ ତୁଲେ ବେନି ବାଳେ ଯୁଦ୍ଧ କରନ୍ତି କୋପାନଳେ କୃଷ୍ଣର ମୁଷ୍ଟି ବଜ୍ର ପ୍ରାୟ କମ୍ପଇ ଚାଣୁରର କାୟ ମୂର୍ଚ୍ଛିତ ହୋଇ ମହାବଳୀ ମୁଖରୁ ରୁଧିର ନିକିଳି ପୁଣି ଉଠିଲା ଜ୍ଞାନ ପାଇ ଧାଇଁଲା ମୁଥେ କଉଞ୍ଚାଇ କୃଷ୍ଣର ହୃଦୟରେ ପ୍ରହାରି ଗର୍ଜଇ ମହାନାଦ କରି ଚାଣୁର ମୁଷ୍ଟି ପଡ଼ି ହୃଦେ ଗୋବିନ୍ଦ ନ ଘୁଞ୍ଚିଲେ ପାଦେ ଫୁଲ ପେଣ୍ଡାଏ କରେ ଧରି ଗଜ ଶରୀରେ ଜେହ୍ନେ ମାରି ଚାଣୁର କର କୃଷ୍ଣ ଧରି ଘୋରାଇ ଅନ୍ତରାଳ କରି ଭୂମିରେ ପିଟିଲେ ତକ୍ଷଣ ଚାଣୁର ଛାଡ଼ିଲା ଜୀବନ ଇନ୍ଦ୍ରର ଧ୍ୱଜ ପ୍ରାୟ ପଡ଼ି ଗୋବିନ୍ଦ କଲେ ଘୋର ରଡ଼ି କୃଷ୍ଣଙ୍କୁ ଚାହିଁ ବଳରାମ ଦେହେ ବସିଲା ଗରୁତମ ବଜ୍ର ମୁଷ୍ଟିଏ ପ୍ରହାରିଲେ ମୁଷ୍ଟିକ ମୁଣ୍ଡ ଚୂର କଲେ ମୁଖରୁ ରୁଧିର ଗଳଇ ପଡ଼ିଲା ମୃତ ପିଣ୍ଡ ହୋଇ ପବନ ଘାତେ ମହାବୃକ୍ଷ ଯେସନେ ପଡ଼ଇ ପ୍ରତ୍ୟକ୍ଷ ମାଲେ କକୁଟ ନାମେ ଥିଲା ରାମର ନିକଟେ ମିଳିଲା ବାମ ମୁଷ୍ଟିରେ ମୁଣ୍ଡ ଚୂର ପଡ଼ିଲା କରି ନାଦ ଘୋର ସଳତ ସଳ ମାଲ ଦୁଇ ମିଳିଲେ କୃଷ୍ଣ ପାଶେ ଯାଇ ପାଦ ପ୍ରହାରନ୍ତେ ମୁରାରି ମାଲେ ପଡ଼ିଲେ ନାଦ କରି ଆଉ ଯେତେକ ମାଲେ ଥିଲେ ରଣ ଉପେକ୍ଷୀ ପଳାଇଲେ ମାଲେ ପଳାନ୍ତେ ବେନି ଭାଇ ଡାକନ୍ତି ରହ ରହ ଭାଇ ଗୋପକୁମରେ ଥିଲେ ସଙ୍ଗେ ମିଳିଲେ ରାମ କୃଷ୍ଣ ଆଗେ ମାଲ ବିନ୍ଧାଣ ଗୁରୁତର ଭୂମି କମ୍ପଇ ଥରହର କୃଷ୍ଣର ମାଲ ଯୁଦ୍ଧ ଦେଖି ଅସୁରେ ଚାହାନ୍ତି ନିରେଖି କ୍ରୋତାନ୍ତ ପ୍ରାୟ ରୂପ ଦେଖି ଡରେ ବୁଝିଲେ ବେନି ଆଖି କମ୍ପଇ କଂସର ଶରୀର ଦେଖି ହରସ ସୁର ନର ବୋଲନ୍ତି କୃଷ୍ଣ ସାଧୁ ସାଧୁ ତରିଲେ ମାଲଙ୍କ ପ୍ରମାଦ କୃଷ୍ଣଙ୍କ ଚରଣେନ ପୁର ଚାଲନ୍ତେ ବାଜଇ ସୁନ୍ଦର ବାଜଇ ବୀର ତୁର ଧ୍ୱନି ସ୍ତୁତି କରନ୍ତି ସୁରମୁନି ପଡ଼ିଅଛନ୍ତି
ପଞ୍ଚମାଲେ ସକଳେ ଭୟେ ପଳାଇଲେ। ଦେଖିଣ ଉଗ୍ର ସେନ ବଳା ବାଦ୍ୟ ଶବଦ ରୁହାଇଲା। କୋପେ ବୋଲଇ ଶିର ଝୁଣି करे ଖଡ଼ଗ ଅଛି ଘେନି। ଭୃତ୍ୟଙ୍କୁ ବୋଲଇ ବଚନ ମାରରେ ଗୋପପୁର ଜନ। ବସୁଦେବର ପୁତ୍ର ଦୁଇ ରାଜ ବାହାରେ ଥୁଅ ନେଇ। ନନ୍ଦ ସମ୍ପଦ ଗୋପପୁର ବହନ କର ଯାଇ ଜୁର। ନନ୍ଦ ବସୁଦେବଙ୍କୁ ନିଅ ଶିର ଛେଦାଇ ଶୂଳି ଦିଅ। ଦେବକୀ ଉଗ୍ର ସେନ ମୂଳେ ଚାରିହେଁ ବସିଥିବେ ଶୂଳେ। ରାମକୃଷ୍ଣଙ୍କୁ ଧରି ନିଅ ତାହାଙ୍କ ମରଣ ଦେଖାଅ। ଶିର ଛେଦିବ ଏହାଙ୍କର ତେବେ ସେ ଶତ୍ରୁ ଯିବ ମୋର। ଯେତେ ଗୋପାଳ ପୁଅ ସଙ୍ଗେ ହାଣି ପକାଅ ଯାଇ ବେଗେ। ଏମନ୍ତ କଂସ ମୁଖ ଶୁଣି କୋପେ ଚାହିଁଲେ ଚକ୍ରପାଣି। କଂସର ମଞ୍ଚାରେ ଉଠିଲେ ସ୍ୱର୍ଗେ ଯେ ଦେବ ଗଣ ଥିଲେ। ଦେଖି କରନ୍ତି ଜୟ ଜୟ ଅବନୀ ହୋଇଲା ନିର୍ଭୟ। କୃଷ୍ଣଙ୍କୁ ଦେଖି କଂସ ଉଠି ଖଡ଼ଗେ କଲା ଦୃଢ଼ ମୁଷ୍ଟି। ଉଞ୍ଚାଇ ଗୋବିନ୍ଦ ଉପରେ ଡେଇଁ ପଡ଼ନ୍ତେ ରୋଷ ଭରେ। ଛଞ୍ଚାଣ ପ୍ରାୟ ଧାତିକାରେ କେଶ ଧଇଲେ ପ୍ରଭୁ କରେ। ଅସୁର ନ ପାରିଲା ଚଳି କୃଷ୍ଣଙ୍କୁ ଚାହିଁଲା ନିରୋଳି। ଚକ୍ଷୁର ବାଟେ ପ୍ରାଣ ଗଲା କୃଷ୍ଣର ଶରୀରେ ପଶିଲା। ନାଗ ଆବୋରି ଖଗପତି ତେସନ ଗୋବିନ୍ଦର ଗତି। ରତ୍ନ ମୁକୁଟ କଂସ ଶିରେ କୃଷ୍ଣ ଝିଙ୍କିଲେ ରୋଷ ଭରେ। କଂସକୁ ଧରି ବାମ କରେ ଗୋବିନ୍ଦ ମଞ୍ଚାର ଉପରେ। ଜଗତ ସ୍ୱାମୀ ଯୋଗ ବଳେ ପଡ଼ିଲେ ରଙ୍ଗ ସଭା ତଳେ। କଂସ ଉପରେ ଦାମୋଦର ମେଦିନୀ ଦିଶ ସୁନ୍ଦର। ଯେତେ ଅସୁର ରାଜା ଥିଲେ କୃଷ୍ଣଙ୍କୁ ଦେଖି ପଳାଇଲେ। ସମସ୍ତ ଲୋକେ ଛନ୍ତି ଚାହିଁ ବିକ୍ରମ ସିଂହ ପ୍ରାୟ ହୋଇ। କଂସର କେଶ ଧରି କରେ କୃଷ୍ଣ ଝିଙ୍କିଲେ ତୋଷ ଭରେ। ରଙ୍ଗ ସଭାର ତଳେ ଯାଇ ମୃତ ପିଣ୍ଡକୁ ଘୋଷଡ଼ାଇ ଉତ୍ତାନ କରି ପକାଇଲେ। ଗୋପ ବାଳକେ ଡେଇଁ ଗଲେ। ଲୋକେ କରନ୍ତି ହାହାକାର କେବଳେ ପଡ଼ିଲା ଅସୁର। ଦେଖି ସାନନ୍ଦ ପୁରଜନ ମଥୁରା ସ୍ତ୍ରୀଙ୍କର ମନ। ଆକାଶ କୁସୁମ ବରଷି
निर्मल दश दिग दिशि पवन बहई शीतल निर्भय जल नल आकाश दिशई सुंदर खंडिला अवनीर भार जय शबद सुने पुरी नृत्य करन्ति अपसरे गीत विनोदे विद्याधर दुन्दुभि बाजयिषुस्वर दैवे कंस अविरते कृष्णଙ୍କୁ भय करिचिते जल पियन्ते कंपे देहि भोजन करन्ते डरई भयेन स्फुरई वचन निद्रा न माड नयन जाहाकु डरु थाई नित्य प्रत्यक्षे देखिला ग्रते देहे पशिला कंसराय खंडिला जन्म मृत्यु भय निर्मल जोगी कि दुर्लभ कंस को होइले सुलभ कंसर अष्ट भ्रात थिले मिलिले राम कृष्ण तुले कंकन्य क्रोध आदि करी धाइले खड्ग भारी भाई मरणे क्रोध पाई बेढ़िले गोविंदଙ୍କୁ जाई देखि धाइले हलधर बुलाई लहर मुद्गर सिंह जेसने हस्ती जुथे पिटन्ति अति बलवन्ते पड़िले अष्ट महावीर मुखरु गलई रुधिर देखि सानंद देवगण बलदेवଙ୍କ वीरपण पुष्प बरसी स्तुति करी जय शबद नर नारी कंसर अष्ट भ्रात मूले जेते कामिनी पूरे थिले बाहर होइले बिकले कांदन्ति स्वामी धरी कोले मुंडे हृदय कर ताड़ी गड़न्ति मही तले पड़ी भोनाथ प्रिय महीपति अनाथ होई लजुवती भोनाथ मरणे तोहर मथुरा नदी से सुंदर तोर विजोगे मधुपुरी एबे होइला हत सिरी तू नाथ प्राणी कर तुले द्रोह चिंतिलु सर्वकाले असुर बुद्धि तोर मंद साधुंक संगे कलु द्वंद धर्म को निश्चय छाड़िलु बालक हाथे प्राण देलु प्राणींक हृदय अनंत जगत जार गर्भगत ब्रह्मांड ठाकुर मुरारी मारई प्राणी हिंसाकारी ताहार संगे बाद कलु इतर प्राय तो मणिलु सृष्टि पालन
जार बाना भकत जन वज्र सेना संसारे धर्म रूप होई भाव भाव से घेनई तार महिमा तू न जानी द्रोह चिंतिलु चक्र पाणी मरिबा उचित तोहर अनाथ कलु मधुपुर कहन्ति व्यासंक नंदन गोविंद शुणिले रोदन छाड़िले कंसे रोष मन दया सागर भगवान राजकामिनी मध्य जाई विजय ब्रह्मांड गोसाई लोक व्यवहारे नर हरि लोचन बहे असुबारी कांदन्ति माईंकर मेले गोविंद माया जोग बळे बोलन्ति मोर कर्म मंद दैव करी अछि छंद जात होइले बंदी घरे पिता मोघेनी गले डरे गौड़ पणे दिन नेई मोहर कूल मूल नाही सेवक प्राय नंद घरे गोरु चराए बन घरे दिवसे नर होई घरे अन्न पुड़ाए बेनी करे रात्र पाहिले बने जाई एमन्ते जीवन पोसई जेते पड़िला रिष्ट मते सुमरी कहिबई केते मु मोर दुख सुखे थाई मौला ताहा न जाणई माइला मोर सड़ भाई पिता मातांकु दुख देई मोते मारिब विचारिला अक्रूर हस्ते अणाइला धनु जात्राए मिछे कला द्वारे गोहस्ती एथोइला दैबे तह उबुरिली मामुको छामु रे मिलिली तेवे हैं दया गुण कला मालंक संगे जुझाइला तहु जाइली कर्म बळे मिलिली जाई मंचा तळे बोइला कोप भर होई तोड़ाई दियो बेनी भाई वसुदेवंकु नंद संगे हाणी पकाओ नेई बेगे देवकी संगे उग्र सेना सोली रे बसाओ बहना नंद संपद कर जुर राम गोविंदे पछे मार शुणी उठिली मंचारे ताको पोषंती करिबारे पादे पड़िली मुहि जाई धाइला खड़ग उंचाई ता देखी होइली विकल बेगे धोइला मोर बाळ मंचारू देला फोपड़ाई तले गो पड़ुथिली मुहि
ବିକଳେ ଧଇଲି ପୟର ପଡ଼ିଲା ମୋହର ଉପର ମଞ୍ଚାରୁ ପଡ଼ି ମାମୁଁ ମଲା ମୋତେ ତ ଦଇବ ରଖିଲା ମୋହର କର୍ମେ ନାହିଁ ଭୋଗ ରାଜା ଭଣଜା ପଣେ ଯୋଗ ଅର୍ଜି ମୁଁ ଥିଲି ଯାହା ପୂର୍ବେ ଫଳିଲା ମୋତେ ଆସି ଏବେ ମାୟା ସଂସାରେ ଏହି ମୋତେ ଜନ୍ମ ମରଣ ବେନି ପଥେ ପ୍ରାଣୀ ହୁଅନ୍ତି ଆତଜାତ କର୍ମର ଫଳେ ସେ ପ୍ରାପତ ପଥିକ ପଥ ଶ୍ରମ ପାଇ ବସନ୍ତି ବୃକ୍ଷ ତଳେ ଯାଇ ଶ୍ରମ ସାରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଥାଇ ପଥେ ତେମନ୍ତ ପ୍ରାୟ ଜନ୍ତୁ ମିଳି ମାୟା ସଂସାରେ ବିଷ୍ଣୁ କେଳି ଏଣେ ଯେ ନ କରନ୍ତି ଖେଦ ତାହାଙ୍କୁ ନ ଲାଗେ ପ୍ରମାଦ ତୁମ୍ଭେ ଗୋ ଅର୍ଜି ଅଛ ଯାହା ଏବେ ହେଁ ଭୁଞ୍ଜିବ ବା ତାହା ଏମନ୍ତ ବୋଲି ଭଗବାନ ମୋହିଲେ ମାଇଙ୍କର ମନ ଆଶ୍ୱାସ କରି କଂସ ନାରୀ ବଦନ ପୋଛିଲେ ମୁରାରୀ ଜଣ ଜଣକେ ବୋଧ କଲେ ଅନଳେ କଂସ ପୋଡ଼ାଇଲେ ରାମ ଗୋବିନ୍ଦ ବେନି ଭାଇ ପିତା ମାତାଙ୍କ କଷ୍ଟ ଚାହିଁ ଚରଣୁ ବନ୍ଧନ ଫେଡ଼ାଇ କହନ୍ତି ବଚନ ବିନୟୀ ଦେବକୀ ବସୁ ଦେବ ପାଦେ ପଡ଼ିଲେ ଶୋକ ଗଦ ଗଦେ ଦେଖି ଚକିତ ପିତା ମାତ ତୋଳି ବସାଇ ଗୋପୀନାଥ ଭୟେ କମ୍ପନ୍ତି ଥରହର ବୋଲନ୍ତି ଶରଣ ତୋହର ଅନାଦିନାଥ ନିରଞ୍ଜନ ଆମ୍ଭର ଦୋଷ ତୁ ନ ଘେନ ପୁତ୍ର ପ୍ରାୟେକ ତୋତେ ମଣି ଯାହା ଚିନ୍ତିଲୁ ଚକ୍ରପାଣି ସେ ଦୋଷ ନ ଘେନ ଆମ୍ଭର ଶରଣ ରଖ ଚକ୍ରଧର ଏମନ୍ତ ବୋଲି କମ୍ପେ କାଏ ଚକ୍ଷୁ ବୁଝିଲେ ମହାଭୟେ ବୋଲନ୍ତି ଶୁକ ମୁନିବର ଶୁଣ ହୋ କୃଷ୍ଣର ବିଚାର ବଳଦେବଙ୍କୁ ଅନାଇଲେ ବୋଇଲେ ଜ୍ଞାନ ଏ ପାଇଲେ ଆମ୍ଭଙ୍କୁ ଚିହ୍ନିଲେ ଆଜ କେମନ୍ତେ ହେବ ଦେବ କାର୍ଯ୍ୟ ଏମନ୍ତ ବୋଲି ବିଚାରିଲେ ବିଷ୍ଣୁ ମାୟାକୁ ପ୍ରକାଶିଲେ ପିତା ମାତାଙ୍କ ଦେହେ ଯାଇ ପଶିଲେ ଶୋକ ମୋହ ହୋଇ ସେ ମାୟାଧର ପାଦ ଗତେ ଭଜଇ ବିପ୍ର ଜଗନ୍ନାଥେ କଂସ ଦାନବ ସଂହାରିଲେ ଅବନି ଭାରା ନିବାରିଲେ ଭକତ ଜନଙ୍କର ବନ୍ଧୁ ନାମ କରୁଣା
ମୟ ସିନ୍ଧୁ। ଏଣେ ନିବେଶୀ ଦୁଷ୍ଟ ମନ ଶରଣ ପଶ ଭଗବାନ। ବୁଡ଼ି ନ ମର ଭବ ଜଳେ କୃଷ୍ଣ ସୁମରି ଉଠ କୂଳେ। ବ୍ରାହ୍ମଣ କୂଳେ ଜାତ ହୋଇ ବିଷ୍ଣୁ ବାସନା ମୋର ନାହିଁ। ସ୍ୱପନେ କହିଲେ ମୁରାରି ପୁରାଣ ଗୀତ ନାଦ କରି। ଏଣୁ ମୋହର ଭୟ ନାହିଁ ସୋଜନେ ତର ଏହା ଗାଇ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କଂସବଧ ନାମ ସପ୍ତଚତ୍ୱାରିଂଶ ଅଧ୍ୟାୟ। ଅଷ୍ଟଚତ୍ୱାରିଂଶ ଅଧ୍ୟାୟ। ଅଷ୍ଟଚାଳିଶେ କୃଷ୍ଣ ରାମ ରାଜନ କରି ଉଗ୍ରସେନ। ବିଦ୍ୟା ପଢ଼ିଣ ଗୁରୁ ଘରେ ପୁଣି ପ୍ରବେଶ ମଥୁରାରେ। ଶ୍ରୀ ଶୁକବାଚ ଶୁଣ ପରୀକ୍ଷ ନୃପବର କହନ୍ତି ବ୍ୟାସଙ୍କ କୁମର। ଜଗତ ବନ୍ଧୁ ଜନାର୍ଦ୍ଦନ ମୋହିଲେ ପିତା ମାତା ମନ। ରାମର ମୁଖକୁ ଚାହିଁଲେ ବିଷ୍ଣୁର ମାୟା ପ୍ରକାଶିଲେ। ଅଶେଷ ଜୀବଜନ୍ତୁ ଦେହି ଅଛଇ ଯେଉଁ ମାୟା ମୋହି। ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକ ମେଳେ। ବିଶ୍ୱାସେ ପୁଣ ପଡ଼ି ପାଦେ କହନ୍ତି ଶୋକ ଗଦ ଗଦେ। ହେତାତ ମାତ ଶୁଣ ମୋର ଦଇବ ବଳ ବଳିଆର। କଂସର ଡରେ ବେନି ଭାଇ ଏତେ ଦିବସ ଗୋପେ ଥାଇ। ବାଳକ କାଳେ ମାତା କୋଳେ ସୁତେ ବସନ୍ତି ସୁଖ ଭୋଳେ। ସେ ପୁଣ ନୋହିଲା ଆମ୍ଭର କର୍ମର ଫଳ ବଳିଆର। ତାତ ଜନନୀ ଉପକାରୀ ସୁଝି ପାରିବ କେ କୁମର। ଗର୍ଭେ ବହନ୍ତି ଦୁଃଖ ସହି ପୁଣ ପାଳନ୍ତି କ୍ଷୀର ଦେଇ। ସର୍ବସମ୍ପଦ ପୁଣ ଦେଇ ତାହାଙ୍କ ପୋଷଣେ ଜିଅଇ। ତାହାଙ୍କ ପ୍ରତି ଉପକାରେ ଶତବରଷେ କେହୁ ପାରେ। ସେ ତାତ ଜନନୀ ପୋଷଣେ ସମର୍ଥ ନୁହନ୍ତି ଯେ ଜନେ। ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ନିରାଶ ପଥେ ସେ ବିକଳେ କାନ୍ଦନ୍ତି କ୍ଷୁଧାର ଆକୁଳେ। ତାଙ୍କ ବିକଳ ଦେଖି ପଥେ କୋପେ ବୋଲନ୍ତି ଯମଦୂତେ। ମାତା ପିତାଙ୍କୁ ଦୁଃଖ ଦେଇ ଜୀବନ ପୋଷିଲୁ ଯେ ତୁହି। ଯମ ଯେ ବୋଲିବେ ଅପାର ଦଣ୍ଡିବେ ତାହାର ଉପର। ବୋଲିବେ ପୁଣ୍ୟ ଥିଲା ତୋର ପାପେ ସେ ହୋଇଲା ଅନ୍ତର। ଏବେ ଖାଇବୁ ଆର କିସ ଏମନ୍ତ ବୋଲି ତାର ମାଂସ। କାଟି ତାହାର ମୁଖେ ଦିଅନ୍ତି ନିର୍ଦ୍ଦୟେ ଯଷ୍ଟି ପ୍ରହାରନ୍ତି। ଭୂତାତ ଶୁଣ ଏକ ଚିତେ ବିପ୍ରେ କହନ୍ତି ବେଦ ମତେ।
तात ମାତାଙ୍କ ବୃଦ୍ଧ କାଳେ ନିଜ ଭାରି ଯାଶିଷୁ ମେଳେ। ଗୁରୁ ବ୍ରାହ୍ମଣ ଗୁରୁଜନ ଏହାଙ୍କୁ ନ ଦେଇ ଭୋଜନ। ଯେ ପ୍ରାଣୀ ଆତ୍ମକୁ ତୋଷନ୍ତି ଜୀବନ ଥାଉ ସେ ମରନ୍ତି। କଂସର ଡରେ ଗୋପେ ଥାଇ ଦୁଃଖେ ବଞ୍ଚିଲୁ ବେନି ଭାଇ। ତୁମ୍ଭ ସେବାରେ ନାହିଁ ମନ ନିଷ୍ଫଳେ ଗଲା ଆମ୍ଭ ଦିନ। ସେ ଦୋଷ କ୍ଷମା କର तात ଆମ୍ଭେ ହୋଇଲୁ ପରାୟତ। ଏମନ୍ତ କହି ଦାମୋଦର ମନ ମୋହିଲେ ତାହାଙ୍କର। କୃଷ୍ଣ ବଚନେ ପିତା ମାତା ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ଅତି ଆନନ୍ଦେ ବେନି ଜନ ପୁତ୍ରଙ୍କୁ ଦିଅନ୍ତି ଚୁମ୍ବନ। କୋଳେ ବସାଇ ହୃଦେ ଭିଡ଼ି ବେନି ଲୋଚନୁ ବହେ ବାରି। ବୁଡ଼ିଲେ ମାୟା ମୋହ ଜଳେ କଣ୍ଠନ ସ୍ଫୁରେ ଶୋକ ଭରେ। ଏମନ୍ତେ ପ୍ରଭୁ ବ୍ରହ୍ମ ରାଶି तात ଜନନୀ ମନ ତୋଷି। ଉଗ୍ରସେନଙ୍କୁ ଅଣାଇଲେ ରାଜ ଆସନେ ବସାଇଲେ। ବୋଲନ୍ତି ପ୍ରଭୁ ଦେବ ରାଜା ଆମ୍ଭେ ସକଳେ ତୋ ପରଜା। ତୁ ଭୋଜ ବଂଶ ନୃପବର ବହିବୁ ରାଜ୍ୟ ମହାଭାର। ଯଜାତି ନାମେ ମହାନୃପ ଯଦୁଙ୍କୁ ଦେଇଅଛି ଶାପ। ତେଣୁ ଯଦୁଙ୍କୁ ପାଟ ନାହିଁ ରାଜା ହୋଇଲେ କ୍ଷୟ ପାଇଁ। ତୁ ଆମ୍ଭ ବୋଲେ ନୃପବର ଆମ୍ଭେ ଖଟିବୁ ତୋ ପୟର। ଏମନ୍ତ ବୋଲି ବନମାଳି ଆପଣେ କଲେ ନିଉଛାଳି। ସୁବର୍ଣ୍ଣ କୁମ୍ଭେ ଗଙ୍ଗା ନୀର ଦଧି ଅକ୍ଷତ ଗନ୍ଧ ସାର। ଗୋବିନ୍ଦ ତୋଳିବେନି କରେ ଢାଳିଲେ ଉଗ୍ରସେନ ଶିରେ। ନାନା ଉତ୍ସବେ ଅଭିଷେକ ସ୍ୱର୍ଗେ ଦେଖନ୍ତି ଦେବଲୋକ। ବାଜଇ ତୁର ବାଦ୍ୟ ମଥୁରା ହୋଇଲା ଆନନ୍ଦ। ଉଗ୍ରସେନଙ୍କୁ ରାଜା କରି କୃଷ୍ଣ କହନ୍ତି କର ଯୋଡ଼ି। ଭ୍ରାନ୍ତି ତୁ ନ କର ମନରେ ତୋରି ନାହିଁ ଏ ସଂସାରେ। ମୁହିଁ ଯାହାର ଆଜ୍ଞାକାରୀ କେ ତାର ହୋଇବ ବୈରୀ। ଇନ୍ଦ୍ର ଆଦି ଯେ ଦିଗପାଳେ ଖଟିବେ ତୋର ପାଦ ତଳେ। ମଞ୍ଚ ରାଜାଙ୍କୁ ନାହିଁ ଡର ବୋଲନ୍ତି ବ୍ରହ୍ମାଣ୍ଡ ଠାକୁର। ଏମନ୍ତେ ରାଜପଦ ଦେଇ ରାମ ଗୋବିନ୍ଦ ବେନି ଭାଇ। ଯେତେ ଡଗରେ ଥିଲେ ଦେଶେ ଅଣାଇ କହିଲେ ବିଶ୍ୱାସେ। ତୁମ୍ଭେ ହୋ ଯାଅ ଚାରି ଦିଗେ ମୋହର ଆଜ୍ଞା ଘେନି ବେଗେ। ଯାଦବ ଆଦି ସାତ ବଂଶେ ଯେ ଅବାଛନ୍ତି ଯେଉଁ ଦେଶେ। ନିର୍ଭୟ ହୋଇ ତୁମ୍ଭେ ଆସ ଗୋବିନ୍ଦ ତୁମ୍ଭର ବିଶ୍ୱାସ। ଏମନ୍ତ ବୋଲି ଆଜ୍ଞା ଦେଲେ ବନ୍ଧୁ ବାନ୍ଧବ ଅଣାଇଲେ। ଜଣ ଜଣକେ ତୋଷ କରି ଦାସ ବତ୍ସଳ ନରହରି। ଯେ ଝାର ପୁରେ ଦେଲେ ବାସ ଧନ ସମ୍ପଦ ଅନ୍ନ ଦେଶ। ଯାଦବେ କୃଷ୍ଣର ବିଶ୍ୱାସେ ଗୃହେ ରହିଲେ ମନ ତୋଷେ। ରାତ୍ର ଦିବସେ କୃଷ୍ଣ ମୁଖ ଦେଖି ଛାଡ଼ିଲେ ମନ ଦୁଃଖ।
ବୃଦ୍ଧ ବାଳକ ଦୁଃଖୀ ନାହିଁ, ସକଳେ ଯୁବା ପ୍ରାୟ ହୋଇ। କୃଷ୍ଣର ଅପୂର୍ବ ବଦନ, ଦେଖି ହୋଇଲେ ତ ସମନ। ସେ କୃଷ୍ଣ ଚରଣେ ବିଶ୍ୱାସ, ଭଣଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଉଗ୍ରସେନ ସିଂହାସନାରୋହଣମ୍ ନାମ ଅଷ୍ଟଚତ୍ୱାରିଂଶୋऽଧ୍ୟାୟ।